କିଛି ଦିନ ଆଗରୁ ତ ସେ ଓଟ ପକ୍ଷୀମାନଙ୍କର ଅଣ୍ଡା ମୁଁ ଖାଇପାରୁନଥିଲି। ଏବେ ଯେମିତି ହେଲେ ସେମାନଙ୍କର ଅଣ୍ଡା ଖାଇବାକୁ ହେବ। ମୁଁ ଗୋଟେ କାମ କରିବି, ଓଟ ପକ୍ଷୀମାନେ ରାତିରେ ଶୋଇ ପଡ଼ିଥିଲା ବେଳେ ମୁଁ ସେମାନଙ୍କ ପାଖକୁ ଯିବି। ସେମାନଙ୍କ ଠାରୁ ଅଣ୍ଡା ଗୁଡ଼ା ଚୋରି କରି ନେଇ ଆସିବି। ମୁଁ ଏବେ ଯାଉଛି ଟିକେ ଶୋଇପଡ଼ିବି। ଆଉ ରାତି ହେଲେ ଓଟ ପକ୍ଷୀମାନଙ୍କର ଅଣ୍ଡା ଚୋରି କରି ନେଇ ଆସିବି। ଆରେ ରାତି ତ ହେଇଗଲା। ମୁଁ ଏବେ ଯାଉଛି ଓଟ ପକ୍ଷୀମାନଙ୍କର ଅଣ୍ଡା ତକ ଚୋରି କରି ନେଇ ଆସିବି। ଏଇ ତ ଓଟ ପକ୍ଷୀମାନେ ଶୋଇ ପଡ଼ିଛନ୍ତି। ମୁଁ ଏବେ ଧୀରେ ଧୀରେ ଯାଇ ଓଟ ପକ୍ଷୀମାନଙ୍କର ଅଣ୍ଡା ତକ ଚୋରି କରି ନେଇ ଆସେ। ମୁଁ ତ ସବୁ ଅଣ୍ଡା ଗୁଡ଼ା ପାଇଗଲି। ମୁଁ ଏଠୁ ଜଲ୍ଦି ପଳାଏ, ନହେଲେ ଓଟ ପକ୍ଷୀ ଗୁଡ଼ା ଯଦି ଉଠିଗଲେ ମୋତେ ଖୁମ୍ପି ଖୁମ୍ପି ମୋ ବେକ କଣା କରିଦେବେ। ଦେଖ ଦେଖ, ବାଘ ମାମୁଁ କେତେ ବଡ଼ ବଡ଼ ଅଣ୍ଡା ନେଇ ଯାଉଛି। ଲାଗୁଛି ସେ ଓଟ ପକ୍ଷୀମାନଙ୍କଠୁ ଅଣ୍ଡା ଗୁଡ଼ା ଚୋରି କରି ନେଇ ଆସିଛି। ହଁ ହଁ, ଲାଗୁଛି ଏ ଓଟ ପକ୍ଷୀମାନଙ୍କର ଅଣ୍ଡା ଗୁଡ଼ା ହେଇଥିବ। ମୋତେ ଏତେ ବଡ଼ ବଡ଼ ଅଣ୍ଡା ଦେଖି ଲୋଭ ଲାଗୁଛି। ମୋ ପାଟିରୁ ତ ନାଳ ବୋହିଲାଣି। କେମିତି କ'ଣ କରିକି ଏ ଅଣ୍ଡା ତକ ଯଦି ଖାଇପାରନ୍ତେ ତାହେଲେ ମୋ ମନକୁ ଶାନ୍ତି ମିଳନ୍ତା। ମୋର ଖାଇବାକୁ ଇଚ୍ଛା ହେଲାଣି ମାନେ ଯେମିତି ହେଲେ ଏ ଅଣ୍ଡା ତକ ଖାଇବା ଆଉ କ'ଣ। ହେଲେ ଏ ଅଣ୍ଡା ତକ ଆମେ ବାଘ ମାମୁଁଠୁ କେମିତି ଆଣିବା? ଆରେ ବାଘ ମାମୁଁ ତ ଏତେ ଗୁଡ଼ିଏ ଅଣ୍ଡା ଖାଇପାରିବନି ଏକାଥରକରେ। ଆମେ ତା ପଛରେ ପଛରେ ଯିବା। ବାଘ ମାମୁଁ ଯେତେବେଳେ ଶୋଇପଡ଼ିବ ଆମେ ଅଣ୍ଡା ତକ ନେଇ ଆସିବା। ହଉ ତାହେଲେ ଠିକ୍ ଅଛି, ଚାଲ ବାଘ ମାମୁଁ ପଛେ ପଛେ ଯିବା। ଏ ଓଟ ପକ୍ଷୀମାନଙ୍କର ଅଣ୍ଡା ଗୁଡ଼ା ଆଣି ଥକି ଗଲିଣି। ମୁଁ ଏ ଅଣ୍ଡା ଗୁଡ଼ା ତକ ଏଇଠି ରଖିଦେଇ ଯାଉଛି ଟିକେ ଶୋଇପଡ଼ିବି। ଆଉ କାଲି ଅଣ୍ଡା ଗୁଡ଼ାକ ଖାଇବି। ଏଇ ତୁ ଯାଇକି ଦେଖ ତ ବାଘ ମାମୁଁ ଶୋଇପଡ଼ିଛି ନା ନାଇଁ। ଏଇ ଆସ ଆସ, ବାଘ ମାମୁଁ ଶୋଇପଡ଼ିଛି ତ। ଏଇ ଅଣ୍ଡା ଗୁଡ଼ା ନେଇକି ପଳେଇବା। ତ ଆମେ ସବୁ ଅଣ୍ଡା ତକ ପାଇଗଲେ। ଚାଲ ଚାଲ ଏଠୁ ଜଲ୍ଦି ପଳେଇବା। ବାଘ ମାମୁଁର ନିଦ ଭାଙ୍ଗିଗଲେ ଆମକୁ ଛାଡ଼ିବନି ସିଏ। ଏ ଚୋର ଦଳ, କ'ଣ ବାଘ ମାମୁଁଙ୍କ ଅଣ୍ଡା ତକ ଚୋରି କରି ନେଇଯାଉଛ? ରୁହ ରୁହ, ମୁଁ ଯାଇ ବାଘ ମାମୁଁଙ୍କୁ କହିଦେବି। ଏଇ ତ ମାଙ୍କଡ଼ ତ ସବୁ ଜାଣିଗଲା। ଏବେ କ'ଣ କରିବା? ବାଘ ମାମୁଁକୁ କହିଦେବ ବୋଲି କହୁଛି। ରହ, ମୁଁ ଏଇ ମାଙ୍କଡ଼କୁ ମ୍ୟାନେଜ୍ କରୁ। ଆରେ ମାଙ୍କଡ଼, ଆମେ ଏ ଅଣ୍ଡା ଗୁଡ଼ା ଚୋରି କରି ନେଇଯାଉଛୁ ବୋଲି ତୁ ବାଘ ମାମୁଁକୁ କହିଦେବୁ। ତୁ ତାହେଲେ କ'ଣ ପାଇବୁ? ମାନେ ତମେ କ'ଣ କହିବାକୁ ଚାହୁଁଛ? ଆରେ ମାଙ୍କଡ଼, ଶୁଣ ତୁ ମୋ କଥା। ତୁ ଯଦି ବାଘ ମାମୁଁକୁ ଏ ଅଣ୍ଡା ବିଷୟରେ କିଛି ନ କହିବୁ ଆମେ ତତେ ତାହେଲେ ଏ ଅଣ୍ଡାରୁ ଖାଇବାକୁ ଦେବୁ। ଏ ଅଣ୍ଡାରୁ ମୋତେ ବି କିଛି ଖାଇବାକୁ ମିଳିବ? ହଉ ତାହେଲେ ଠିକ୍ ଅଛି, ମୁଁ ବାଘ ମାମୁଁକୁ କିଛି କହିବିନି। ହଉ
ତାହେଲେ ଠିକ୍ ଅଛି, ତୁ ଆମ ପଛେ ପଛେ ଆସେ। ଦୁଷ୍ଟ ଶିଆଳ ଦଳ, ତୁମେ ଏତେ ଗୁଡ଼େ ଅଣ୍ଡା କୋଉଠୁ ପାଇଲ? ତୁମେ ନିଶ୍ଚିନ୍ତ ଚୋରି କରି ଆଣିଛ ନା? ରୁହ, ଏଇ ଜଙ୍ଗଲର ସବୁ ଜୀବଜନ୍ତୁକୁ ମୁଁ କହିଦେବି ତୁମେ ଏ ଅଣ୍ଡାଗୁଡ଼ା ଚୋରି କରି ଆଣିଛ ବୋଲି। ଆରେ ଆରେ, ଏବେ ଆମେ କ'ଣ କରିବା? ଏ ଭାଲୁ ତ କହୁଛି ସମସ୍ତଙ୍କୁ କହିଦେବ ବୋଲି। ବାଘ ମାମୁଁ ଯଦି ଜାଣିଗଲା, ସେ ଆମକୁ ଏ ଜଙ୍ଗଲରେ ରହିବାକୁ ଦବନି। ଏଇ ରହ, ମୁଁ ଏ ଭାଲୁକୁ ମ୍ୟାନେଜ କରୁଛି। ଭାଲୁ ଭାଇ, ତମେ ଏ ବିଷୟରେ ଜଙ୍ଗଲରେ ସମସ୍ତଙ୍କୁ ଯଦି କହିଦବ, ତମେ ତାହେଲେ କ'ଣ ପାଇବ? କିଛି ନାହିଁ, ଆଉ କ'ଣ ପାଇବି? ଏ କଥା ଯଦି ସମସ୍ତଙ୍କୁ କହି କିଛି ପାଇବନି, ତାହେଲେ ଲାଭ କ'ଣ ମିଳିବ? ତାହେଲେ ଆମ ସାଙ୍ଗରେ ଚାଲ, ସାଙ୍ଗ ହେଇକି ଅଣ୍ଡାତକ ଖାଇବା। ଆରେ ଠିକ୍ କଥା ତ, ଏମାନଙ୍କର ସାଙ୍ଗରେ ଗଲେ ଅଣ୍ଡାତକ ଖାଇବାକୁ ମିଳିବ। ଆରେ ହଁ, ଠିକ୍ ଅଛି, ମୁଁ କାହାକୁ କିଛି କହିବିନି, ମୋତେ ଅଣ୍ଡା ଖାଇବାକୁ ଦବ। ଚାଲ, ମୁଁ ତମ ସାଙ୍ଗରେ ଯିବି। ହଉ ଠିକ୍ ଅଛି, ଆସ ଆମ ସାଙ୍ଗରେ। No, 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 no. ଏଇ ଶୁଣ ସମସ୍ତେ, ଆଜି ତ ବେଶୀ ରାତି ହେଇଗଲା। ଆଜି ଆମେ ଏ ଅଣ୍ଡାଗୁଡ଼ା ଖାଇବା। ଏ ଅଣ୍ଡାଗୁଡ଼ାକୁ ଆମେ କାଲି ଭୋଜି କରି ଖାଇବା। ତମେମାନେ ଏବେ ଏଠୁ ଯାଅ, କାଲି ଆଇଲେ ମିଶିକି ଖାଇବା। ତମମାନଙ୍କୁ ଆମର ଭରସା ନାହିଁ, ତମେମାନେ ବହୁତ ଚାଲାକ। ଏ ପର୍ଯ୍ୟନ୍ତ ଆମେ ଅଣ୍ଡା ନ ଖାଇଛୁ, ଆମେ ଏଠୁ ଜମା ବି ଯିବୁନି। ହଉ ତାହେଲେ ଠିକ୍ ଅଛି, ତମେ ତାହେଲେ ଏଇଠି ଅପେକ୍ଷା କର। କାଲି ସକାଳ ହେଲେ ଏ ଅଣ୍ଡାଗୁଡ଼ାକୁ ଆମେ ଭୋଜି କରିକି ଖାଇବା। ବହୁତ ଭୋକ ଲାଗିଲାଣି। କାଲି ତ ମୁଁ ଓଟ ପକ୍ଷୀମାନଙ୍କର ଅଣ୍ଡା ଚୋରି କରି ଆଣିଥିଲି, ତ ଏବେ ମୁଁ ଯାଉଛି ସେ ଅଣ୍ଡା ଗୁଡ଼ାକ ଖାଇବି। ଆରେ ଅଣ୍ଡା ଗୁଡ଼ା ସବୁ କୁଆଡ଼େ ଗଲା? ଆରେ ମୁଁ ଏତେ କଷ୍ଟରେ ସେ ଓଟ ପକ୍ଷୀମାନଙ୍କଠୁ ଅଣ୍ଡା ଚୋରି କରି ଆଣିଥିଲି, ଅଣ୍ଡା ସବୁ କୁଆଡ଼େ ଗଲା? କିଏ ନେଲା? ଏଇଠି ତ ଏତେ ପାଦ ଚିହ୍ନ ଗୁଡ଼ା ପଡ଼ିଛି, ନିଶ୍ଚୟ ଏ ପାଦ ଚିହ୍ନ ଚୋରମାନଙ୍କର ହେଇଥିବ। ଯାଇକି ଦେଖେ ତ। ଯାଉଛି, ଏ ପାଦ ପଛେ ପଛେ ଯିବି, ଆଉ ଚୋରମାନଙ୍କୁ ଧରିବି। ଏଇ ସକାଳ ତ ହେଇଗଲା, ଉଠ ସମସ୍ତେ, ଭୋଜି କରିବା ବ୍ୟବସ୍ଥା କର। ହଁ, ଭୋଜି କରିବା ସମୟ ହେଇଗଲା। ଏଇଠି ତ ବହୁତ ଜଣଙ୍କର ପାଦ ଚିହ୍ନ ପଡ଼ିଛି, ଯାଇକି ଦେଖେ ତ କେତେ ଜଣ ମୋ ଅଣ୍ଡାତକ ଚୋରି କରି ନେଇଛନ୍ତି। ମୁଁ ଯାଇକି ଦେଖେ କେତେ ଜଣ ମିଶି ମୋ ଅଣ୍ଡାତକ ଚୋରି କରି ନେଇଯାଇଛନ୍ତି। ମୋ ଅଣ୍ଡା ଗୁଡ଼ା ଚୋରି କରି ଆଣି ଭୋଜି କରି ଖାଉଛ ନାଇଁ କି? ହଉ, ଏମାନଙ୍କୁ ମୁଁ ଭଲ କି ମଜା ଚଖେଇବି। ଓଟ ପକ୍ଷୀ ଦଳ, ତୁମେମାନେ ଏତେ ଜୋର କାହିଁକି ଚିଲଉଛ? ମୁଁ ଜାଣି ସାରିଛି, ତୁମେମାନେ ତୁମ ଅଣ୍ଡା ଗୁଡ଼ିକ ଖୋଜୁଛ ନା? ଚୋରି କରି ନେଇଛି, ମୁଁ ଜାଣିଛି। ତୁମେମାନେ ମୋ ପଛେ ପଛେ ଆସ। ଦେଖ, ଏମାନେ ସମସ୍ତେ ତୁମ ଅଣ୍ଡା ଗୁଡ଼ିକ ଚୋରି କରି ଆଣିକି ସମସ୍ତେ ମିଶି ଭୋଜି କରି ଖାଉଛନ୍ତି। ଆରେ ଏ ଓଟ ପକ୍ଷୀ ଗୁଡ଼ା କୁଆଡ଼ୁ ଆସିଲେ ରେ? ଏଠୁ ସମସ୍ତେ ପଳାଅ ରେ, ଏ ଓଟ ପକ୍ଷୀ ଗୁଡ଼ା ଖୁମ୍ପି ଖୁମ୍ପି ଓ ପେଟ କଣା କରିଦେବେ। ଏଇ ଯା, ଏଇ ଅଣ୍ଡା ଗୁଡ଼ା ଆମେ ଆଉ ଖାଇପାରିବାନି। ଆରେ ତୁ ପରେ ଅଣ୍ଡା ଖାଇବୁ, ଏବେ ଏଠୁ ପଳେଇ ଚାଲ, ନହେଲେ ଏମାନେ ଆମକୁ ଖାଇଦେବେ।
ଏବେ ଏଇଠି ତ କେହି ନାହାନ୍ତି। ମୁଁ ଯାଉଛି ଓଟ ପକ୍ଷୀମାନଙ୍କର ଅଣ୍ଡା ତକ ଖାଇଦେବି। ଓଟ ପକ୍ଷୀମାନେ ତ ସେମାନଙ୍କ ପଛରେ ଗୋଡ଼େଇଛନ୍ତି। ମୁଁ ଯାଉଛି ଖାଇଦିଏ। ଆରେ ଆରେ ଇଏ କ'ଣ? ଏ ଓଟ ପକ୍ଷୀ ଛୁଆ ଗୁରା ଅଣ୍ଡାରୁ କ'ଣ ବାହାରି ଗଲେଣି? ଇ ବାବାରେ, ମୁଁ ବି ଏଠୁ ଯାଏ ଭାରି। ଏମାନେ ମୋତେ କ'ଣ ଖୁମ୍ପି ପକେଇଲେଣି, ମୋତେ ଖାଇଯିବେ ରେ।